ଆଜି ଆମ ଗାଁ ସେପଟେ ଥିବା ଗୋଟେ ଗାଁରେ ହେଉଥିଲା ଯଜ୍ଞ। ସେଥିପାଇଁ ସେପଟ ଗାଁରେ ଆମକୁ ଆସିଥିଲା ନିମନ୍ତ୍ରଣ। ତ ସେଥିପାଇଁ ଆମେ ଘର ଲୋକ ସମସ୍ତେ ଚାଲି ଯାଇଥିଲୁ। ଆଉ ସେଠି ନା ବହୁତ ଆମ୍ବ ହେଇଥିଲା, ଯାହାକି ମୋତେ ବହୁତ ପସନ୍ଦ ଥିଲା। ଆଉ ଖଟା ଆମ୍ବ ତ ମୁଁ ଖାଏନି, ଏଇଟା ହାଲକା ମିଠା ଥିଲା ବୋଲି ମୁଁ ଖାଇ ଦେଉଥିଲି। ଆପଣମାନେ ଭାବିବେନି ଯେ ଏମିତି ଖାଉଛି, ସେମିତି କିଛି ବି ନାହିଁ, ମୋତେ ଭଲ ଲାଗିଲା ତ ମୁଁ ଖାଇଦେଲି। ତାପରେ ସେଠି ବୁଲାବୁଲି କରିଦେଇକି ଟିକେ ଚାଲିଗଲି ଯଜ୍ଞ ଆଡ଼କୁ। ଆଉ ଯାଉ ଯାଉ କା ମୋର ତ ସେଠି ଖାଇବାରେ ବ୍ୟସ୍ତ, ଆଉ କ'ଣ ଆଉ କହିବି। ଆଉ ସେଠି ବହୁତ ଲୋକ ଥିଲେ, ଆଉ ଏତେ ଭିଡ଼ ଥିଲା କହିଲେ ବି ନ ସରେ। ଯଜ୍ଞ ମାନେ ଓବିୟସ୍ଲି ଭିଡ଼ ହିଁ ହେବେ। ତ ସେଠି ମୁଁ ଆଇସ୍କ୍ରିମ୍ ଖାଇ ଦେଇଥିଲି, ଲଙ୍କା ଚପ୍, ଆଉ ଏମିତି ବହୁତ ସାରା ଜିନିଷ ମୁଁ ଖାଇଥିଲି, ଯାହାର ମୁଁ ଭିଡ଼ିଓ କ୍ଲିପ୍ସ କରିନି। ଆଉ ଏଠି ଗୋଟେ ମନ୍ଦିର ଥିଲା, ମୋତେ ବୁଲିବା ପାଇଁ ବହୁତ ଭଲ ଲାଗୁଥିଲା। ମୁଁ ଏଠି ବୁଲିବା ପାଇଁ ବି ଆସିଥିଲି। ଆଉ ବୁଲାବୁଲି ସାରି ଦେଇକିନା ଚାଲିଗଲୁ ଭୋଜି ଖାଇବା ପାଇଁ, କାହିଁକିନା ଆମକୁ ବହୁତ ଜୋର ଭୋକ ଲାଗୁଥିଲା। ଆଉ ରାତି ବି ବହୁତ ହେଇଯାଇଥିଲା। ଶେଷକୁ ଆମେ ଖାଇପି ସାରି ମିନି ବଜାରରୁ ଏତିକିଟା କ୍ଲଚର୍ ମୁଁ ଆଣିଛି। ଆଉ କେମିତି ଲାଗୁଛି କ୍ଲଚର୍ ମୋର କମେଣ୍ଟ କରି ଜଣାଇବ। ବାଏ ବାଏ।